ଏଇଟା ଏକଦମ ମିଛ କଥା। ସେ ମୂଳରୁ ହିଁ ଏକତରଫ ପ୍ରେମ କ'ଣ, ସେ ମୂଳରୁ ଜାଣିନି, ସେ ସିକ୍ୟୁରିଟି ଗାର୍ଡ଼କୁ ଚିହ୍ନିନି, ବହୁତ ଭଲ ଥିଲା, ଜବ୍ ଯାଉଥିଲା ସେ, କିଛି ବି ମାନେ ସିକ୍ୟୁରିଟି ଗାର୍ଡ଼ କାରଣ ସେସବୁ କିଛି ବି ସେ କହିନି, କାରଣ ସେମିତି କିଛି ନଥିଲା, ସେ କହିବ କ'ଣ, ସେ ମୂଳରୁ ଜାଣି ହିଁ ନଥିଲା, ସେ କହିବ କ'ଣ ପାଇଁ, ଜାଣିଥିଲେ ସିନା କହିଥାନ୍ତା, ସେ କିଛି କହିନି। ମୋର ସୋମବାର ଦିନ ରାତିରେ ହିଁ ତା ସହିତ କଥା ହେଲା, ସେ କହିଲା ମୁଁ ଯାଉଛି ଶୋଇବି ବୋଲି, ବାସ୍ ଏତିକି। ତା'ପରେ ଆମେ ମଙ୍ଗଳବାର ଦିନ ତାକୁ ଆଉ ସକାଳୁ ବି କଲ୍ ବି କରିନଥିଲୁ। ତା'ପରେ ସେ ଯିଏ ହସ୍ପିଟାଲ ନେଇକି ଆସିଥିଲେ ସାଙ୍ଗ କହିଲେ, ତାଙ୍କର ଚିକିତ୍ସା ବେଳେ କିଛି କହୁନଥିଲା, ନା ମୋ ସହିତ କଥା ହେଇନି। ଏଇଟା ଏକଦମ ମିଛ କଥା, ସେ ମୂଳରୁ ହିଁ ଏକତରଫ ପ୍ରେମ କ'ଣ, ସେ ମୂଳରୁ ଜାଣିନି, ସେ ସିକ୍ୟୁରିଟି ଗାର୍ଡ଼କୁ ଚିହ୍ନିନି, ବହୁତ ଭଲ ଥିଲା, ଜବ୍ ଯାଉଥିଲା ସେ। ଏଇଟା ପୁରାପୁରି ଭୁଲ କଥା କି ଏକତରଫ ପ୍ରେମ, ମୂଳରୁ ସେ ଜାଣିନି, ସେ ଲୋକକୁ ଚିହ୍ନିନି ନା, ସେ ସବୁ କଥା ମୋ ଆଗରେ କହେ, କୌଣସି କଥା ଲୁଚାଏନି, ତ ମୋତେ କ'ଣ ପାଇଁ କହିନଥାନ୍ତା। ହଁ, ସାଙ୍ଗ ହୋଇକି ଆମେ ବୁଲାବୁଲି କରୁଥିଲୁ।